ପଦରେ ପଡ଼ିଲା ଶିକ୍ଷା ବିଭାଗର ତ୍ରୁଟି। ଦଶମ ଶ୍ରେଣୀର ସାହିତ୍ୟ ଭୂଗୋଳ ଇତିହାସ ବହିରେ ତ୍ରୁଟି। ତ୍ରୁଟି ନମ୍ବର ଏକ, ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପୁସ୍ତକର ପ୍ରଥମ ବିଷୟ ପୃଷ୍ଠା ନମ୍ବର ଏକରେ ମନଗୋବିନ୍ଦଙ୍କ ମହାନତାର କବି ପରିଚୟ ସାରଳା ଦାସ ବିଚିତ୍ର ରାମାୟଣର ରଚନା କରିଥିବା ଲେଖାଯାଇଛି, ଯାହାକି ଭୁଲ। ଠିକ୍ ହେଲା, ବିଚିତ୍ର ରାମାୟଣ ରଚୟିତା ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ତ୍ରୁଟି ନମ୍ବର ଦୁଇ, ଇତିହାସ ଓ ରାଜନୀତି ବିଜ୍ଞାନ ପୁସ୍ତକର ତେର ପୃଷ୍ଠାରେ ସତ୍ୟବାଦୀ ବନ ବିଦ୍ୟାଳୟ 1919 ମସିହାରେ ସ୍ଥାପିତ ହୋଇଥିବା ଲେଖାଯାଇଛି, କିନ୍ତୁ ସାହିତ୍ୟ ସିନ୍ଧୁ ପୁସ୍ତକର 80 ପୃଷ୍ଠାରେ ସତ୍ୟବାଦୀ ବନ ବିଦ୍ୟାଳୟ 1909 ମସିହାରେ ପ୍ରତିଷ୍ଠା ହୋଇଥିବା ରହିଛି। ଗୋଟିଏ ଘଟଣାରେ ଦୁଇ ପ୍ରକାରର ତଥ୍ୟକୁ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ସନ୍ଦେହ ବଢ଼ାଇଛି। ଠିକ୍ ଉତ୍ତର ହେଲା 1909 ମସିହା। ତ୍ରୁଟି ନମ୍ବର ତିନି, ଭୂଗୋଳ ଓ ଅର୍ଥନୀତି ପୁସ୍ତକର 65 ପୃଷ୍ଠାର ବିଦ୍ୟୁତ ଶକ୍ତି କେନ୍ଦ୍ର ସାରଣୀରେ 13ରେ ଦୁର୍ଗାପୁର ଉଭୟ ବିହାର ଓ ପଶ୍ଚିମବଙ୍ଗରେ ରହିଥିବା ଦର୍ଶାଯାଇଛି। ସେହିପରି ସିଂଗ୍ରାଉଲି ମଧ୍ୟ ଉଭୟ ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶର ଅବସ୍ଥିତ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା କୋଲକାତା ଉତ୍ତରପ୍ରଦେଶରେ ରହିଛି ବୋଲି ବହିରେ ଉଲ୍ଲେଖ ରହିଛି। କନଫ୍ୟୁଜନ୍ ହେଉଛି, କିନ୍ତୁ ଆମକୁ ବହୁତ ଅସୁବିଧା ହେଉଛି। ସାହିତ୍ୟ ବହିରେ ଲେଖା ହେଇଛି 1909 ମସିହାରେ, କିନ୍ତୁ ଇତିହାସ ବହିରେ ଲେଖା ହେଇଛି 1919 ମସିହାରେ। ସେଥିପାଇଁ ଆମକୁ ଅସୁବିଧା ହେଉଛି ପଢ଼ିବାରେ। ଏମାଲ ବୁକ୍ରେ ଗୋଟେ ପ୍ରକାର ଲେଖା ହେଇଛି, ଏମାଲ ବୁକ୍ରେ ଲେଖା ହେଉଛି ରାଧାନାଥ ଯୁଗର ଅବସ୍ଥାନ ନହେଲେଣୁ ସତ୍ୟବାଦୀ ପର୍ବର 1909, କିନ୍ତୁ ହିଷ୍ଟ୍ରି ବହିରେ ଲେଖା ହେଇଛି 1919। ଏଇଟା ଟିକେ ଏପଟସେପଟ ହେଉଛି। ଏମାଇଲରେ ଗୋଟେ ପ୍ରକାର ଲେଖା ହେଉଛି, ହିଷ୍ଟ୍ରିରେ ଗୋଟେ ପ୍ରକାର ଲେଖା ହେଉଛି। ଯଦି କୋଶ୍ଚିନ୍ ଏକାପଟେ ଯଦି ଏକ୍ଜାମ୍ରେ ଆସେ ଏପଟରୁ ସେପଟୁ, ତାହେଲେ ଆମେ ଆନ୍ସର୍ କେଉଁଟା ଦେବୁ, 1909 ଦେବୁ କି 1919 ଦେବୁ, ସେଇଟା କନଫ୍ୟୁଜନ୍ ହେଉଛି। ଗୋଟିଏ ବହିରେ ଦୁଇ ଦୁଇଟି ତଥ୍ୟ, ଯାହାକୁ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିବା ସ୍ୱାଭାବିକ। ଖାଲି ସେତିକି ନୁହେଁ, ବହିରେ ଥିବା ଭୁଲ ତଥ୍ୟକୁ ନେଇ ମଧ୍ୟ ଭ୍ରମିତ ହେଉଛନ୍ତି ପିଲା। ସରକାରଙ୍କର ଏଭଳି ଶିକ୍ଷା ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି ଶିକ୍ଷକ। ବହୁତ କନଫ୍ୟୁଜନ୍ ହେଉଛି, କାହିଁକି ନା ପିଲାମାନେ କୋଶ୍ଚିନ୍ ବି କରୁଛନ୍ତି। ସତ୍ୟବାଦୀ ବନ ବିଦ୍ୟାଳୟ ଇତିହାସ ବହିରେ ଲେଖା ହେଇଛି 1919, କିନ୍ତୁ ସାହିତ୍ୟ ବହି ଲେଖା ହେଇଛି 1909। ତାପରକୁ ଆପଣଙ୍କର ଜିଓଗ୍ରାଫି ବହିରେ ଲେଖା ହେଇଛି କଲିକତା ଉତ୍ତରପ୍ରଦେଶରେ, ଆଉ ତା ଛଡ଼ା ଆହୁରି ବି ଲେଖା ହେଇଛି ପେରିୟାର ନଦୀ କେରଳର, କିନ୍ତୁ ସେଇଟା ଲେଖା ହେଇଛି ଓଡ଼ିଶା ଛତିଶଗଡ଼ର ଯେଉଁ ବିବାଦରେ ଲେଖା ହେଉଛି। ଏସବୁ ପିଲାମାନେ କନଫ୍ୟୁଜ୍ ହେଉଛନ୍ତି, ବହୁତ କନଫ୍ୟୁଜ୍ ହେଉଛନ୍ତି, ଆମକୁ ବି ଅସୁବିଧା ବି ହେଉଛି। ଏବେ ପ୍ରଶ୍ନ ଉଠୁଛି, ପିଲାମାନଙ୍କ କ୍ଷେତ୍ରରେ ଏତେ ବଡ଼ ଭୁଲ ହେଲା କେମିତି? ଯଦି ଭୁଲ ଜଣାପଡ଼ିଲା ପର ମୁହୂର୍ତ୍ତରେ ଗଣଶିକ୍ଷା ବିଭାଗ ତ୍ରୁଟି ସୁଧାରିଲାନି କାହିଁକି? ପିଲାଙ୍କ ପାଠ ବହିରେ ଏଭଳି ଭୁଲ ତଥ୍ୟ ରହିବା କେତେ ଦୁର୍ଯଥାର୍ଥ? ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।